ଭଲ ପାଇବା ଦେବେ। ହ୍ୟାଲୋ ହାଏ ନମସ୍କାର, ମୁଁ ମୋନାଲିସା ବେହେରା, ଘର ଭଦ୍ରକ। ଆକ୍ଚୁଆଲି ଏଇଟା ମୁଁ ଗୋଟେ ଭିଡ଼ିଓ ଭିଡ଼ିଓ ବନେଇଛି। ମୁଁ ଗୋଟେ ଆକ୍ଚୁଆଲି ବ୍ଲଗ୍ କରିବା ପାଇଁ ମୋର ଗୋଟେ ଇଚ୍ଛା ହେଲା। ତ ଏମିତି ୟୁଟ୍ୟୁବ୍ରୁ ବହୁତ ସାରା ଦେଖେ, ସବୁ ବ୍ଲଗ୍ ମାନେ ଦେଖେ। ତ ମୁଁ ଭାବିଲି ଯଦି ସମସ୍ତେ କରିପାରୁଛନ୍ତି ତ ନିଶ୍ଚିତ ଭାବରେ ମୁଁ ବି କରିପାରିବି। ଆଉ ସେଥିପାଇଁ ଚେଷ୍ଟା କରୁଛି କି ବ୍ଲଗ୍ ମୋ ରିଏଲ୍ ଲାଇଫ୍ ଷ୍ଟୋରି ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସମସ୍ତଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣମାନେ ସମସ୍ତେ ମୋତେ ସେତିକି ସହଯୋଗ ଆଉ ଆଶୀର୍ବାଦ ଆପଣଙ୍କର ମୋ ଉପରେ ନିହାତି ରହିବା ନିହାତି ଦରକାର। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଫାର୍ଷ୍ଟ ଅନୁରୋଧ କରୁଛି କି ମୋତେ ସେତିକି ଆଶୀର୍ବାଦ କରନ୍ତୁ ଆଉ ସେତିକି ମୋତେ ସପୋର୍ଟ କରନ୍ତୁ, ଯେମିତିକି ମୁଁ ନେକ୍ସଟ ବ୍ଲଗ୍ ମାନେ ଆଣିପାରେ କି ମୋ ଭିତରେ ସେତିକି ଗୋଟେ ଆତ୍ମବିଶ୍ୱାସ ରହୁ କି ମୁଁ ବି କରିପାରିବି, ମୁଁ ବି ମୋ ଷ୍ଟୋରିକି ମୁଁ ସେୟାର କରିପାରିବି ଆପଣମାନଙ୍କୁ। ମୋର ପର୍ସନାଲ୍ ଯାହା ବି ଭଲ ମନ୍ଦ ଷ୍ଟୋରି, ଲାଇଫ୍ ଷ୍ଟୋରି ଯେଉଁଟାକି ଆପଣଙ୍କୁ ସେୟାର କରିବି। ତ ଦେଖୁଛି ତ ଯଦି ଆପଣମାନଙ୍କର ସେତିକି ମୋ ପ୍ରତି ସେତିକି ସହଯୋଗ ରହିଲା ତ ନିହାତି ଭାବରେ ମୁଁ ଆଗକୁ ଭିଡ଼ିଓ ବନେଇବି, ମୋ ବ୍ଲଗ୍ ମୁଁ ଅପଲୋଡ଼ କରିବି ୟୁଟ୍ୟୁବ୍ରେ। ତ ଏତିକି ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ତ ମୋତେ ଆଗକୁ ବଢ଼ିବାକୁ ଆପଣମାନଙ୍କର ସାହାଯ୍ୟ ସମର୍ଥନ ନିହାତି ଦରକାର। ଆଉ ସେତିକି ମୋତେ ସପୋର୍ଟ କରନ୍ତୁ, ସେତିକି ମୋତେ ଭଲ ପାଆନ୍ତୁ, ଯେ କି ମୁଁ ବି ସମସ୍ତଙ୍କୁ ଯେମିତି ଗୋଟେ ଏଣ୍ଟରଟେନମେଣ୍ଟ ଯେଉଁ ଜିନିଷ ସେଇଟା ମୁଁ ଆଣିପାରେ। ଠିକ୍ ଅଛି, ତ ଦେଖୁଛି କେତେ ମୋ ଭିତରେ କେତେ ଆତ୍ମବିଶ୍ୱାସ ରହୁଛି, କେତେ ଭଲ ପାଇବା ରହୁଛି, ଯେ କି ମୁଁ ଆପଣଙ୍କ ପାଖରେ ସବୁ ଭିଡ଼ିଓକୁ ପ୍ରେଜେଣ୍ଟ କରିପାରିବି। ତ ଏଇଟା ଫାର୍ଷ୍ଟ ଭିଡ଼ିଓ ମୋର, ସେଥିପାଇଁ ବହୁତ ନର୍ଭସ୍ ଅଛି। ତ କେମିତି କ'ଣ କହିବି, ଆକ୍ଚୁଆଲି କ୍ୟାମେରାକୁ କେବେ ମୁଁ ଫେସ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍। ତ ଦେଖୁଛି ଠିକ୍ ଅଛି, ମୋତେ ସେତିକି ଅନୁରୋଧ କରୁଛି, ମୋତେ ସେତିକି ସପୋର୍ଟ କରିବେ, ସେତିକି